ଏବେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଶ୍ରାବଣର ପ୍ରଥମ ସୋମ ଜଳଲାଗ କରିବା ପାଇଁ କୋଣ ଅଣକୋଣରୁ ଛୁଟି ଆସିଛନ୍ତି ଭକ୍ତମାନେ। ଧବଳେଶ୍ୱର ପୀଠକୁ ଭକ୍ତମାନେ ଛୁଟି ଆସିଛନ୍ତି, ଆମ ସହିତ ପୂଜକ ଅଛନ୍ତି। ଚାଲ ତାଙ୍କୁ ପଚାରି ଯିବା କେମିତି ରୀତିନୀତି ରହିଥିଲା, କେତେବେଳେ ପହଡ଼ ଖୋଲାଯାଇକି ଭକ୍ତମାନଙ୍କୁ ଦର୍ଶନ ଦେଉଛି। ଜୟ ବାବା ଧବଳେଶ୍ୱର, ଯେହେତୁ ଶ୍ରାବଣ ମାସର ଆଜି ପ୍ରଥମ ସୋମବାର, ସେଥିଲାଗି ଧବଳେଶ୍ୱର ପୀଠ ଚଳଚଞ୍ଚଳ। ଦୀର୍ଘ 2 ବର୍ଷ ହେବ କୋଭିଡ଼ର ଯେଉଁ କାରୁଣ୍ୟ ଥିଲା, ସେଥିଲାଗି ପ୍ରଶାସନ ତରଫରୁ ବାରଣ କରାଯାଇଥିଲା ଜଳାଭିଷେକ ପାଇଁକା। 2022 ମସିହାରେ ପ୍ରଭୁଙ୍କ ପାଖରେ ଜଳାଭିଷେକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋର 2ଟାରେ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲାଯାଇଥିଲା, ତାପରେ ଆଳତୀ ସହିତ ପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଯାଇ ସୁବାଶିଷ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶରେ ପ୍ରଭୁ ସଜିତ ହୋଇଛନ୍ତି। ଭକ୍ତଙ୍କର ଯେଉଁ ଆଗମନ ଦେଖି ଧବଳେଶ୍ୱରଙ୍କ ପୀଠରେ ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ଧାଡ଼ିବନ୍ଧା ଦର୍ଶନ ସହିତ ଏବଂ ଜଳାଭିଷେକ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ କ୍ଷୀରି କେଚେଡ଼ି ବିଭିନ୍ନ ବ୍ୟଞ୍ଜନ ଭୋଗଲାଇ କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ପୁନର୍ବାର ଜଳା ସ୍ନାନ କରାଯାଇ ଆଳତୀ ମଙ୍ଗଳତୀ ମଧ୍ୟ ଆଳତୀ କରାଯିବ। ତାପରେ ପ୍ରଭୁଙ୍କ ପାଖରେ ରାତ୍ର ସମୟରେ ରହିବାଟଳ ଭୋଗ କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ। ଶୁଣୁଥିଲେ ବାବା ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି, ତ ଆମ ସହିତ କିଛି ଭକ୍ତ ଆସି ଯୋଡ଼ି ହୋଇଛନ୍ତି। ଆମେ ପ୍ରତିବର୍ଷ ଧବଳେଶ୍ୱରରେ ପ୍ରଥମ ପାଳିରେ ଜଳ ବିସର୍ଜନ କରୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଉ। ମୋର ଏଠିକି ଆସିବା 25-30 ବର୍ଷ ହୋଇଗଲାଣି, ମୁଁ ଚାଲୁଥିବା ପର୍ଯ୍ୟନ୍ତ ମାନସିକ କରିଛି ବାବାଙ୍କ ପାଖକୁ ଆସିବି ଏବଂ ଜଳ ଲାଗି କରିବି। ଏବଂ ମୋ ସାଥିରେ ମୋର ସହଧର୍ମିଣୀ ମଧ୍ୟ, ମୋର ଯେଉଁ ଦେହ ଖରାପ ହୋଇଥିଲା, ମୁଁ ଜୀବନରୁ ଗଲା ଭଳିଆ ହୋଇଥିଲି, ଏଇ ବାବା ଧବଳେଶ୍ୱରଙ୍କୁ ମାନସିକ କରି ମୁଁ ଆଜି ମୋର ପୁନର୍ଜୀବନ ଫେରିପାଇଛି। ଏବଂ ମୋ ସହଧର୍ମିଣୀଙ୍କୁ ମଧ୍ୟ ମୁଁ ପ୍ରତିବର୍ଷ ମୋ ସାଥିରେ ପ୍ରଥମ ପାଳିରେ ଆଣି ଜଳ ଲାଗି କରେ। ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ ଥିଲା, ଆପଣ ମାନସିକ କରିଥିଲେ, ତ ସବୁ ବର୍ଷ ଆସନ୍ତି? ପ୍ରତିବର୍ଷ ମୁଁ ଆସିଲିଣି, 8-10 ବର୍ଷ ହେଲା। ମୋ ସ୍ୱାମୀଙ୍କର ମୁଁ ବାଟରେ ଗଲାବେଳକୁ ଦେଖିଲି ଯେ ବୋଲବମ୍ ଭକ୍ତମାନେ ଯାଉଛନ୍ତି, ସେଇ ଭକ୍ତମାନଙ୍କୁ ଦେଖିକି ମୁଁ ମାନସିକ କଲି। ମୋ ସ୍ୱାମୀଙ୍କ ଦେହ ଭଲ ହେଲା ପରେ ମୁଁ ପ୍ରତିବର୍ଷ ଆସିବି, ସେଇଦିନଠାରୁ ପ୍ରତିବର୍ଷ ଏପର୍ଯ୍ୟନ୍ତ ମୁଁ ଆସୁଛି। ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି ସବୁ ବର୍ଷ ଆମକୁ କେମିତି ସୁଖରେ ଥାଉ, ଆମେ ଏମିତି ପ୍ରତିବର୍ଷ ଠାକୁରଙ୍କ ପାଖରେ ଆସି ପାଣି ଢାଳୁ। ଆପଣ ଶୁଣୁଥିଲେ, ତାଙ୍କ ସ୍ୱାମୀଙ୍କ ପାଇଁ ମାନସିକ କରି ସେ ପ୍ରତିବର୍ଷ ଧବଳେଶ୍ୱର ପୀଠକୁ ଆସନ୍ତି ଏବଂ ଜଳ ଲାଗି କରନ୍ତି। ବିଶ୍ୱାସ ରହିଛି ଯେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ, ଭକ୍ତଟିଏ ସେଥିପାଇଁ ଛୁଟି ଆସିଥାଏ ବାବା ଧବଳେଶ୍ୱରଙ୍କୁ ଦେଖିବା ପାଇଁ। ଆଠଗଡ଼ରୁ ମିନତୀ ବ୍ରତିହରି, ନ୍ୟୁଜ୍ 8 ଓଡ଼ିଆ।